ସୁଧିଆନେ ଜ୍ଞାନଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା ପଟ୍ଟାମଡ଼ାଣ। ପଟ୍ଟାମଡ଼ାଣର ପୃଷ୍ଠା ହେଲା 102। ଏଇଥିରେ ଲେଖିଛନ୍ତି କଣ ହବ ଅଦିନରେ ନା ଅଦିନରେ ପୁଣି ରଥଯାତ୍ରା ହେବ ଆଶ୍ୱିନ ମାସରେ ଜାଣ, ଆଶ୍ୱିନ ମାସରେ ଜାଣ ହେ ସୁଜନେ, ଆଶ୍ୱିନ ମାସରେ ଜାଣ। ମତେ ମୁଖାନଦୀ କାଳିଆ ଗାଈରେ ହୋଇବ ପ୍ରକାଣ୍ଡ ରଣ। ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ। ରଥଯାତ୍ରା କେତେବେଳେ ହୁଏ କହୁନାହାନ୍ତି? ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି ନୁହେଁ? ପ୍ରତିବର୍ଷ ପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଏ ଜାତିର ଯିଏ ହେଉଛନ୍ତି ପରିଚୟ, କୋଟି ଓଡ଼ିଆର ଯିଏ ହେଉଛନ୍ତି ଆରାଧ୍ୟ ଦେବତା, ସେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ବର୍ଷକୁ ଥରେ ଘୋଷ ଯାତ୍ରା ହୁଏ ବା ରଥଯାତ୍ରା ହୁଏ। କେଉଁ ଦିନ? ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା ହୁଏ। ଜ୍ଞାନଗୁଣୀ ମଣ୍ଡଳୀ ଶୋଧିଯାନି, ଆଷାଢ଼ ମାସରେ ରଥଯାତ୍ରା ଏଇ ଅନାଦି କାଳରୁ ରହି ଆସିଛି। ଯେବେଠାରୁ ରଥଯାତ୍ରାର ପ୍ରାରମ୍ଭ ହେଇଛି ଉତ୍କଳ ବା ଓଡ଼ିଶା ମାଟିରେ, ଆଜି କେବଳ ଓଡ଼ିଶାର ନୁହେଁ, ଚାରିଆଡ଼େ ରଥଯାତ୍ରା ହେଲାଣି। ଯେଉଁଠି ସବୁ ଜଗନ୍ନାଥ ମନ୍ଦିର ରହିଛି, ଦିଲ୍ଲୀ ହେଉ, ବମ୍ବେ ହେଉ, ମାଡ୍ରାସ ହେଉ, ଆମେରିକା ହେଉ, ଇଂଲଣ୍ଡ ହେଉ, ଜାପାନ ହେଉ, ଯେତେ ଯେଉଁ ଜାଗାରେ ସବୁ ଓଡ଼ିଶା, ଓଡ଼ିଶା ବାହାରେ, ଆମ ଦେଶରେ, ଦେଶ ଭିତରେ, ଦେଶ ବାହାରେ ମଧ୍ୟ ଯୁଆଡ଼େ ଆଜି ରଥଯାତ୍ରା ହେଉଛି ଏଇ ଗୋଟିଏ ତିଥିରେ ନା ଆଉ ନୁହେଁ? କୋଉଠି କଣ ଅଲଗା ହେଉଛି? ନାଇଁ, ପୁରୀରେ ଜଗନ୍ନାଥ ଧାମ, ସେଇଠି ଚାରି ଧାମ ଭିତରେ ସେ ଶ୍ରେଷ୍ଠ ଧାମ, ତାଙ୍କର ଆଷାଢ଼ ମାସରେ ସେଠି ହେଉଛି। ଆମେ ଶ୍ରାବଣ ମାସରେ ଇଂଲଣ୍ଡରେ ଆମେ କରିବା। ଆମର ଏଠି ଜଗନ୍ନାଥ ମନ୍ଦିର ଅଛି, ଆମେ ଆମର ଶ୍ରାବଣ ମାସରେ କରିବା। ଆମେରିକାରେ ଯେଉଁମାନେ ନନ୍ ଓଡ଼ିଆ ମାନେ ଅଛନ୍ତି ବା ପ୍ରବାସୀ ଭାରତୀୟ ମାନେ ଅଛନ୍ତି, ଆଉ ସେମାନେ କ'ଣ କହୁଛନ୍ତି? ନାଇଁ, ଓଡ଼ିଶାରେ ପୁରୀରେ ହେଇଛି ଆଷାଢ଼ ମାସରେ, ଆମେ ବୈଶାଖ ମାସରେ ଏଠି ରଥଯାତ୍ରା କରିବା ଆମ ସୁବିଧା ଅନୁସାରେ। ସେମିତି କ'ଣ ହେଇଛି ନା? ବିଧି ବିଧାନ, ବିଧି ଏବଂ ତା ପାଇଁ ବିଧାନ ରହିଛି। ଯାହା ବିଧି ଅଛି, ଯାହା ନିୟମ ଅଛି, ତା ପାଇଁ ବିଧାନ ପୁଣି ରହିଛି, ନିୟମ ରହିଛି କେତେବେଳେ ହେବା ଦରକାର, କେତେବେଳେ ସେଇ ସମୟରେ ସବୁଆଡ଼େ ହେଉଛି। ଆମ ଓଡ଼ିଶାରେ ରଥଯାତ୍ରା ଆଷାଢ଼ ଶୁକ୍ଳ ଦ୍ୱିତୀୟା, ତ ସାରା ପୃଥିବୀରେ ଯେଉଁଠି ଯେଉଁଠି ରଥଯାତ୍ରା ହେବ ସେଇ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ହିଁ ହେବ, ଆ ଛଡ଼ା ଅନ୍ୟ ଦିନ ହେବନି। ଯେବେଠାରୁ ରଥଯାତ୍ରାର ଆରମ୍ଭ ହେଇଛି ସେବେଠାରୁ ହେଇ ଆସୁଛି ଏଇ ସମୟରେ, ଏଇ ତିଥିରେ। କିନ୍ତୁ ହେ ଶୁଦ୍ଧିଆନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନରେ ଆମେ ଆଲୋଚନା କଲେ ଅଦିନରେ ରଥଯାତ୍ରା ଦିନେ ହେବ। କେତେବେଳେ? ଏ କଥା ମାଳିକାରେ ଲେଖା ଅଛି, ଗୀତାରେ ଲେଖା ହେଇନି, ଭାଗବତରେ ଲେଖା ହେଇନି, ମହାଭାରତରେ ଲେଖା ହେଇନି, ଅନ୍ୟ କୌଣସି ପୁରାଣ ଲେଖା ହେଇନି। ଲେଖା ହେଇଛି କୋଉ ଶାସ୍ତ୍ରରେ? ମାଳିକା ଶାସ୍ତ୍ରରେ ଲେଖିଛନ୍ତି କି ଅଚ୍ୟୁତାନନ୍ଦ ମହାପୁରୁଷ। କୋଉ ମାଳିକା? ଚକଡ଼ା ମଡ଼ାଣ ପୃଷ୍ଠା 102ରେ। କେବେ ହେବ ନା ଅଦିନରେ ପୁଣି ରଥଯାତ୍ରା ହେବ ଆଶ୍ୱିନ ମାସରେ ଜାଣ। ଲେଖିକି ରଖନ୍ତୁ, ଲେଖିକି ରଖୁନାହାନ୍ତି। ଆଶ୍ୱିନ ମାସରେ ରଥଯାତ୍ରା ଦିନେ ଦେଖିବେ ହବ। ଆଉ ଫତେମୁଖା ନଦୀ କାଳିଆ ଘାଇରେ ହୋଇବ ପ୍ରକାଣ୍ଡ ରଣ। ଯେତେବେଳେ କି ଫତେମୁଖା ଘାଇ, କାଳିଆ ଘାଇ, କାଳିଆ ବୋଦା କଟକ, ସେଠି ପ୍ରକାଣ୍ଡ ରଣ କଲେ ଯୁଦ୍ଧ ସେଟା ଲାଗିଥିବ, ବୁଝିଲେ? ହିନ୍ଦୁ ମୁସଲମାନ ଭିତରେ ଯୁଦ୍ଧ। ଆଉ ସେ ସମୟରେ ଅଚ୍ୟୁତ କହିଲେ 22 ପାବଛ ଦେହୁ ଲହୁ ବହୁଥିବ, ବାରବାଟୀ କିଲ୍ଲା ପରେ ଘୋର ଯୁଦ୍ଧ ହେବ, ଘୋର ଯୁଦ୍ଧ ହେବ ବାବୁ, ଘୋର ଯୁଦ୍ଧ ହେବ, ଘୋର ଯୁଦ୍ଧ ହେବ ବାବୁ, ଘୋର ଯୁଦ୍ଧ ହେବ। ଯେତେବେଳେ ଅଦିନରେ ଆଶ୍ୱିନ ମାସରେ ରଥଯାତ୍ରା ହେବ ଆପଣ ଦେଖିବେ, ସେତେବେଳେ ଅଚ୍ୟୁତ କହୁଛନ୍ତି ରାମରେ 22 ପାବଛ ଦେହୁ ଲହୁ ବହୁଥିବ। 22 ପାବଛ ଦେହୁ, ଲହୁ କହିଲେ ରକ୍ତ, 22 ପାବଛ ଦେହୁ ରକ୍ତର ସୁଅ ଛୁଟିବ, ବୁଝିଲେ? ମହାପୁରୁଷ ଲେଖିଛନ୍ତି, ଆମେ କହୁନାହୁଁ। ଆଉ ବାରବାଟୀ କିଲ୍ଲା ପରେ ଘୋର ଯୁଦ୍ଧ ହବ। ବାରବାଟୀ କିଲ୍ଲା କଟକ, ବାରବାଟୀ କିଲ୍ଲା, ସେ କିଲ୍ଲା ଥିଲା ନୁହେଁ? ଆଉ ସେଇଠି ଘୋର ଯୁଦ୍ଧ ମଧ୍ୟ ଲାଗିବ। ସେତେବେଳେ ବୋଲେ ଦୁଷ୍ଟଙ୍କ ମୁଖେ ଚୁମ୍ବନ ଦେଉଅଛି କଳି, ତିନି ଦିନେ ବାକି ଅଛି ବାଛି ନେବ କାଳି, ବାଛି ନେବ କାଳି ବାବୁ ବାଛି ନେବ କାଳି, ବାଛି ନେବ କାଳି ବାବୁ ବାଛି ନେବ କାଳି। କହିଲେ ଦୁଷ୍ଟଙ୍କ ମୁଖେ ଚୁମ୍ବନ ଦେଉଅଛି କଳି। ଦୁଷ୍ଟମାନେ ପାପୀ ଅଧର୍ମୀ ମାନଙ୍କର ମୁହଁରେ ଅଚ୍ୟୁତ କହୁଛନ୍ତି ରାମରେ କଳି ଚୁମ୍ବନ ଦଉଛି। ଇଏ ଯେତେବେଳେ ଅଦିନରେ ଆଶ୍ୱିନ ମାସରେ ରଥଯାତ୍ରା ହବ, ସେତେବେଳେ ରକ୍ତ ସୁଅ 22 ପାବତି ଛୁଟିବ। କାହିଁକି ନା ବଡ଼ ଦେଉଳ ଭିତରେ ହାଣ ଗୋଳ ହେବ, ସେହି ବେଳରେ ଯାଇ ଫୁଲ ଲୋ ଦେଖିବୁ ବେନି ନେତ୍ରରେ, ଯାଇ ଫୁଲ ଲୋ ଦେଖିବୁ ବେନି ନେତ୍ରରେ, ଯାଇ ଫୁଲ ଲୋ ଦେଖିବୁ ବେନି ନେତ୍ରରେ, ଯାଇ ଫୁଲ ଲୋ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହିଲେ ସେତେବେଳେ ବଡ଼ ଦେଉଳ ଭିତରେ ହାଣ ଗୋଳ ହେବ, ସେହି ବେଳରେ ହାଣ ଗୋଳ ବଡ଼ ଦେଉଳ ଭିତରେ ସବୁ ହେବେ। ଅତୀତରେ ଆମେ ଆଲୋଚନା କରିଥିଲେ, ଦିନେ ଆପଣ ଦେଖିବେ ଖୋଲିବ କୋଉଟା ନା ଚାରିଦ୍ୱାର ଖୋଲା ହବ। ବର୍ତ୍ତମାନ ଚାରିଦ୍ୱାର ଖୋଲା ପାଇଁ ସଂଘର୍ଷ ଲାଗିନି କି? ସଂଘର୍ଷ ଲାଗିଛି, ସବୁ କଳିକଜିଆ ଝଗଡ଼ା ଝାଟି ବିଭିନ୍ନ ପ୍ରକାର ସୋସିଆଲ ମିଡିଆରେ ସବୁ କରୁଛନ୍ତି। ଚାରିଟା ଦ୍ୱାର ଖୋଲା ହବ ଯେତେବେଳେ ରତ୍ନ ଭଣ୍ଡାର ଖୋଲିବ, ସେତେବେଳେ ଆଗକୁ ରଘୁନନ୍ଦ ରଘୁନାଥ ବେଶ ପ୍ରଭୁ ହେବେ। ଏ ଗୋଟିଏ ବେଶ ଆମେ ଅତୀତରେ ଆଲୋଚନା କରିଛେ ଯେ ପ୍ରଭୁ ଅନେକ ବେଶ ହେଉଛନ୍ତି, କିନ୍ତୁ ଗୋଟିଏ ବେଶ ବନ୍ଦ ହେଇଛି, ରଘୁନାଥ ବେଶ ଅନେକ ବର୍ଷ ଧରି ନାଇଁ। ଏ ରଘୁନାଥ ବେଶ ହୁଏତ ବ୍ୟୟବହୁଳ ଯୋଗୁଁ ବନ୍ଦ ହେଇଥାଇପାରେ, କିନ୍ତୁ ମାଳିକାରେ ଲେଖା ଅଛି ଏ ବନ୍ଦ ଦିନେ ହବ, କିନ୍ତୁ ପୁଣି ଦିନେ ଏ ରଘୁନାଥ ବେଶ ପ୍ରଭୁ ପୁଣି ହେବେ। ଆଗକୁ ଆପଣ ଦେଖିବେ ଯେତେବେଳେ ରତ୍ନ ଭଣ୍ଡାର ଖୋଲିବ, ଚାରି ଦ୍ୱାର ସେତେବେଳେ ଖୋଲିବ। ମହାପୁରୁଷ କହିଲେ ସେଇ ସମୟରେ ଆଗ ତା ପୂର୍ବରୁ କ'ଣ ହେବ ନା ବଡ଼ ଦେଉଳ ଭିତରେ ହାଣ ଗୋଳ ହେବ। ସେହି ବେଳରେ, ସେଇ ବେଳରେ ହାଣ ଗୋଳ ହେବେ, 22 ପାହାଚ ଦେଇ ରକ୍ତ ସୁଅ ଛୁଟିବ। ଆପଣ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, କିନ୍ତୁ ମାଳିକା ବଚନ ନ ହୋଇବା ନା, ମାଳିକା ବଚନ ହିଁ ମିଛ ହେବ ନାହିଁ। କି ପୂର୍ବ ଭାନୁ ଅବା ପଶ୍ଚିମେ ଯିବ, ପୂର୍ବ ଭାନୁ ଅବା ପଶ୍ଚିମେ ଯିବ, ଅଚ୍ୟୁତ ବଚନ ମିଥ୍ୟା ନୋହିବ, ଅଚ୍ୟୁତ ବଚନ ମିଥ୍ୟା ନୋହିବ। ଆଉ ପର୍ବତ ଶିଖରେ ଫୁଟିବ କଇଁ, ଆଉ ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ମିଥ୍ୟା ନୁହଇଁ, ଆଉ ଅଚ୍ୟୁତ ବଚନ ମିଥ୍ୟା ନୁହଇଁ। କହିଲେ ବାବୁରେ ଇଏ ମିଛ ହେବ ନାହିଁ। ପୂର୍ବ ଭାନୁ ଅବା ପଶ୍ଚିମେ ଯିବ, ପୂର୍ବର ସୂର୍ଯ୍ୟ ପଶ୍ଚିମରୁ ଉଦୟ ହେବା ସମ୍ଭବପର ହେଇପାରେ, କିନ୍ତୁ ମୋ ମାଳିକା ମିଛ ନୁହଁ, ଏ ଘଟଣା ଘଟିବ ଦେଖିବ ତୁମେ। ଆଜି କେତେବେଳେ ନା ଦୁଷ୍ଟଙ୍କ ମୁଖେ ଚୁମ୍ବନ ଦେଉଅଛି କଳି, 3 ଦିନ ବାକି ଅଛି ବାଛି ନେବ କାଳି। କାଳି 3 ଦିନ ବାକି ଅଛି ବାଛିକି ନେବ। ଶିଷ୍ୟ ରାମଚନ୍ଦ୍ର କହିଲେ, କହିଲେ ଗୁରୁଦେବୀ ସତ ନା? ହଁ ଅଧୀନରେ ହବ ନା? ହଁ ପରା ଅଧୀନରେ ରଥଯାତ୍ରା ଆଶ୍ୱିନ ମାସରେ ହବ। ଖାଲି ରଥଯାତ୍ରା ନୁହଁ ନା, ଆଉ ଖାଲି ରଥଯାତ୍ରା ଅଧୀନରେ ହେବନି ନା ଗୁରୁଦେବ, ତାହେଲେ ଆଉ କ'ଣ ହବ କି ଅଧୀନରେ? ଆଉ କ'ଣ ସବୁ ପୁନିଆ ପୁନେଇ ପର୍ବ ଯାନି ଯାତ୍ରା ଆଉ କ'ଣ ଅଧୀନରେ ସବୁ ହବ ନା? ଆହୁରି ଅଧୀନରେ ଯାନି ଯାତ୍ରା ସବୁ ହବ ନା କ'ଣ କର୍ତ୍ତା ହବ? ମନେ ରଖନ୍ତୁ ଇଏ ମାଳିକା, ମାଳିକାରେ ଲେଖା ଅଛି କଥା। ଆଉ ଅଧୀନରେ କୋଉ ଯାନି ଯାତ୍ରା ହବ? ମହାପୁରୁଷ କହିଲେ, କହିଲେ ବାବୁରେ ପୁଷ ମାସେ ରଥ ଯାତ୍ରା ହେବ, ମାଘରେ ବାରୁଣୀ ବୁଡ଼ ପଡ଼ିବ, ମାଘରେ ବାରୁଣୀ ବୁଡ଼ ପଡ଼ିବ, ମାଘରେ ବାରୁଣୀ ବୁଡ଼ ପଡ଼ିବ। ଖାଲି ଆଶ୍ୱିନ ମାସରେ ନୁହଁ, ଦରକାର ପଡ଼ିଲେ ପୁଷ ମାସରେ ମଧ୍ୟ ରଥଯାତ୍ରା ହବ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, ଦେଖନ୍ତୁ କେମିତିଆ କଥା। ଏଇ ଜ୍ଞାନୀ ଗୁଣୀ ମାନେ କହିଲେ ପୁଷ ମାସରେ ମଧ୍ୟ କହନ୍ତିନି, ପୁଷ ମାସଟା ଏଇ ମାସରେ କୌଣସି ଶୁଭ କାର୍ଯ୍ୟ ହେବା ଉଚିତ ନୁହଁ, କିନ୍ତୁ ପୁଷ ମାସରେ ମହାପୁରୁଷ କହୁଛନ୍ତି ରଥଯାତ୍ରା ପୁଣି ହବ। ଆଉ ମାଘରେ ବାରୁଣୀ ବୁଡ଼ ପଡ଼ିବ। ବାରୁଣୀ ବୁଡ଼ଟା କେବେ ପଡ଼େ? ଯାଜପୁର ହେଇ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି ମହାପୁରୁଷ କହିଲେ ସେ କେତେବେଳେ ପଡ଼େ ନା ଚୈତ୍ର ମାସରେ। ଚୈତ୍ର ମାସରେ ବାରୁଣୀ ସ୍ନାନ ସବୁ କରନ୍ତି ନୁହେଁ, କିନ୍ତୁ ମହାପୁରୁଷ କହୁଛନ୍ତି କହିଲେ ବାବୁରେ ସେ ବାରୁଣୀ ସ୍ନାନଟା ପୁଣି କେତେବେଳେ ପଡ଼ିବ ନା ମାଘ ମାସରେ ପଡ଼ିବ। ଇ ବାରୁଣୀ ସ୍ନାନଟା ଅଦିନରେ ପଡ଼ିବ, କୋଉ ମାସରେ ନା ମାଘ ମାସରେ ବୋଲି କହିଲେ। ପୁନଶ୍ଚ ଆଉ ଯାନି ଯାତ୍ରା କ'ଣ ଅଦିନରେ ହେବ ଗୁରୁଦେବ? ନା ହଁ ହେବ। ନା କୋଉ ଯାନି ଯାତ୍ରା ପୁଣି ଅଦିନରେ ସବୁ ହବ? ନା ଫଗୁଣ ମାସରେ ଧନୁ ଯାତରା, ଜୋବରାରେ ମିଳେଛ ଅଜ୍ଞାନୀ ଧରା, ଜୋବରାରେ ମିଳେଛ ଅଜ୍ଞାନୀ ଧରା, ଜୋବରାରେ ମିଳେଛ ଅଜ୍ଞାନୀ ଧରା। ଆହୁରି ମଧ୍ୟ ଅଦିନରେ ସବୁ ଯାନି ଯାତ୍ରା ହବ ନା କ'ଣ? ନା ଫଗୁଣ ମାସରେ ଧନୁ ଯାତ୍ରା। ଧନୁ ଯାତ୍ରାଟା ଫଗୁଣ ମାସରେ ହେବ କଳି ଯୁଗରେ। ଶେଷବେଳେ ଆପଣ ଦେଖିବେ କେତେବେଳେ? ନା ଯେତେବେଳେ ଆଶ୍ୱିନ ମାସରେ ରଥଯାତ୍ରା ପଡ଼ିବ। ଆଚ୍ଛା, ଧନୁ ଯାତ୍ରାଟା କେତେବେଳେ ହୁଏ କହିଲେ? ପୌଷ ମାସରେ। ପୌଷ ମାସରେ, ପୁଷ ମାସରେ କ'ଣ ଧନୁ ଯାତ୍ରା ପଡ଼େ ଆପଣ ଜାଣିଥିବେ। ଅନେକ ସବୁ ରହିଛି ଭାରତ ଭୂଖଣ୍ଡରେ ହେଉ ବା ଓଡ଼ିଶା ଭୂଖଣ୍ଡରେ ହେଉ, ଯେମିତି ଢେଙ୍କାନାଳ ଲକ୍ଷ୍ମୀ ପୂଜା ପାଇଁ ପ୍ରସିଦ୍ଧ। ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ପାଇଁ ପ୍ରସିଦ୍ଧ ନୁହଁ କି? ଯେମିତି ଆମେ ଦେଖୁଛେ ଗଣେଶ ଠାକୁରଙ୍କର ପୂଜା ସବୁଆଡ଼େ ହେଉଛି, ସାରା ଭାରତ ବର୍ଷରେ ଗଜାନନଙ୍କର ପୂଜା ଅଗ୍ରପୂଜ୍ୟ ହେଉଛନ୍ତି ଗଜାନନ। ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ସମସ୍ତ ବିଘ୍ନର ବିନାଶକ ହେଉଛନ୍ତି ଗଜାନନ ଗଣପତି। ସେ ହେଉଛନ୍ତି ଆଦ୍ୟ ପୂଜା ପାଆନ୍ତି ଦେବତା। ତେଣୁ ପ୍ରଥମେ ତାଙ୍କର ପୂଜା ଆରମ୍ଭ ହୁଏ ବର୍ଷ ଆରମ୍ଭରେ, ନୁହେଁ? ତେଣୁ ହେ ଜ୍ଞାନୀ ଗୁଡ଼ି ମଣ୍ଡଳୀ, ତେଣୁ ମହାପୁରୁଷ କହୁଛନ୍ତି ସେଇ ଅଗ୍ରପୂଜ୍ୟ ଗଣେଶଙ୍କର ପୂଜା ଭାରତ ବର୍ଷର ବିଭିନ୍ନ ସ୍ଥାନରେ ହେଉଛି, କିନ୍ତୁ ତାଳଚେରର ଗଣେଶ ପୂଜା ଓଡ଼ିଶା ଭିତରେ ଯେଉଁ ତାଳଚେର ରହିଛି, ଅନୁଗୁଳ ଜିଲ୍ଲା ତାଳଚେର, ସେ ତାଳଚେରର ଗଣେଶ ପୂଜା ହେଉଛି ଅତି ନିଆରା, ସେ ହେଉଛି ବିଖ୍ୟାତ, ନୁହେଁ? ସେଇଭଳି ଜଟଣୀରେ ମଧ୍ୟ ଗଣେଶ ପୂଜା ହେଉଛି, ସିଏ ମଧ୍ୟ ନିଆରା। ଦୁର୍ଗା ପୂଜା ପାଇଁ କଟକ ଯେମିତି ଫେମସ୍, ଆମେ କହନ୍ତି କଟକର ଦୁର୍ଗା ପୂଜା, ଭଦ୍ରକର କାଳୀ ପୂଜା, ନୁହେଁ? ସେଇଭଳି ବିଶ୍ୱକର୍ମା ପୂଜା, କ'ଣ ଆମର ପାରାଦ୍ୱୀପର ବିଶ୍ୱକର୍ମା ପୂଜା, ସବୁଆଡ଼େ ବିଶ୍ୱକର୍ମାଙ୍କର ପୂଜା ହେଉଛି, କିନ୍ତୁ ଯେମିତି ଆମର ପାରାଦ୍ୱୀପର ବିଶ୍ୱକର୍ମା ପୂଜା ହେଉଛି ଅତି ନିଆରା, ନୁହେଁ? ଭୁବନେଶ୍ୱର କୋଣାର୍ଥ ଭିତରେ ସେ ହେଉଛି ଫେମସ୍, ଓଳକଣା ମେଲଣ, ନୁହେଁ? ଆଳି ଝୁଲଣ ଇଏ ହେଉଛି ଫେମସ୍। ମେଲଣ ସମୟରେ ଅନେକ ଜାଗାରେ ମେଲଣ ହୁଏ, କିନ୍ତୁ ଓଳକଣା ମେଲଣ ଇଏ ହେଉଛି ବିଶ୍ୱବିଖ୍ୟାତ, ବିଶ୍ୱ ପ୍ରସିଦ୍ଧ। ତେଣୁ ଆଳି ଝୁଲଣ ଇଏ ମଧ୍ୟ ବିଶ୍ୱ ପ୍ରସିଦ୍ଧ। ରସାବଳି ସବୁଆଡ଼େ ହେଉଛି, କିନ୍ତୁ କେନ୍ଦ୍ରାପଡ଼ା ରସାବଳି ଇଏ ନିଆରା। ବିକଳିକର ରସଗୋଲା ଇଏ ହେଉଛି ନିଆରା। ଢେଙ୍କାନାଳର ବରା, ବରା ସବୁଆଡ଼େ ହେଉଛି, ସବୁ ବରା ଦୋକାନୀ ଜଳଖିଆ ଦୋକାନୀ ବରା କରୁଛନ୍ତି, କିନ୍ତୁ ଢେଙ୍କାନାଳ ବରା ଇଏ ନିଆରା, ନାଇଁ? ବାରିପଦା ମୁଢ଼ି, ମୁଢ଼ି କଣ ସବୁଆଡ଼େ ଖାଉନାହାନ୍ତି ସବୁ, କିନ୍ତୁ ବାରିପଦା ମୁଢ଼ି ଇଏ ନିଆରା। ତ ସେଇଭଳି ମହାପୁରୁଷ କହୁଛନ୍ତି ବାବୁରେ, ଧନୁଯାତ୍ରାଟା ପାଇଁ ପ୍ରସିଦ୍ଧ କ'ଣ? ଆମର ବରଗଡ଼। ବରଗଡ଼ ଧନୁଯାତ୍ରା ପାଇଁ ପ୍ରସିଦ୍ଧ। ଏବଂ ଏ ଧନୁଯାତ୍ରା କେଉଁ ସମୟରେ ହୁଏ? ମହାପୁରୁଷ କହିଲେ ପୌଷ ମାସରେ ଧନୁଯାତ୍ରା ବରଗଡ଼ରେ ଆରମ୍ଭ ହୁଏ। କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଥିଲେ କ'ଣ? ନା ଫଗୁଣ ମାସରେ ଧନୁଯାତ୍ରା, ଜୋବରାରେ ମିଳେଛ ହୋଇବେ ଧରା, ଜୋବରାରେ ମିଳେଛ ହୋଇବେ ଧରା, ଜୋବରାରେ ମିଳେଛ ହୋଇବେ ଧରା। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କହିଲେ ବାବୁରେ, ଫଗୁଣ ମାସରେ ଧନୁ ଯାତ୍ରା, ଧନୁ ଯାତ୍ରାଟା ପୌଷ ମାସରେ ହୁଏ, କିନ୍ତୁ ଫଗୁଣ ମାସରେ ଧନୁ ଯାତ୍ରା ହବ, ଅଦିନରେ ପୁଣି ହବ। ସବୁ ଅଦିନରେ ଦେଖିବେ, ତିଥି ଅତିଥିରେ ହବ, ଅତିଥି ଠିକ ତିଥିରେ ଠିକ ଜିନିଷ ହବ ନାହିଁ, ଠିକ ମାସରେ ଠିକ ପର୍ବପର୍ବାଣୀ ହେବ ନାହିଁ, ଅତିଥିରେ ସବୁ ହବ। ଲେଖିକି ରଖନ୍ତି ଏ କଥା, ନହେଲେ ତ ଆପଣ କହିବେ ନା ମାଳିକା ବଚନ ନ ହୋଇବାନ। ଖାଲି ସେତିକି ନୁହେଁ, ଆହୁରି ମହାପୁରୁଷ ଅଚ୍ୟୁତ ଲେଖିଲେ, କହିଲେ ବାବୁରେ, ବୈଶାଖେ କୋହଡ଼ି ଆସିବ ମାଡ଼ି, ଜ୍ୟେଷ୍ଠରେ ମାନବ ଘର ଯେ ଛାଡ଼ି, ଜ୍ୟେଷ୍ଠରେ ମାନବ ଘର ଯେ ଛାଡ଼ି, ଜ୍ୟେଷ୍ଠରେ ମାନବ ଘର ଯେ ଛାଡ଼ି। ବୈଶାଖ ମାସରେ କୁହୁଡ଼ି ଆସିବା କେବେ ଦେଖିଛନ୍ତି ନା? କହନ୍ତି ଶୀତ ଦିନେ କୁହୁଡ଼ି ଜୋରେ ମାଡ଼ି ଆସେ, କିନ୍ତୁ ଦେଖିବେ ବୈଶାଖ ମାସରେ କୁହୁଡ଼ି ଆସିବ, ଅଦିନରେ ହବ, ଅତିଥିରେ ହବ। ଆଉ କ'ଣ ହବ? ନା ଜ୍ୟେଷ୍ଠରେ ମାନବ ଘର ଯେ ଛାଡ଼ି। ପୁଣି କହିଲେ ଆଷାଢ଼ରେ ଘର ପୋଡ଼ି ହୋଇବ, ଶ୍ରାବଣରେ ଜଳ ନିଅଣ୍ଟ ହେବ, ଶ୍ରାବଣରେ ଜଳ ନିଅଣ୍ଟ ହେବ, ଶ୍ରାବଣରେ ଜଳ ନିଅଣ୍ଟ ହେବ। ଆଷାଢ଼ରେ ଘର ପୋଡ଼ି ହୋଇବ, ଆଷାଢ଼ ମାସରେ ଘର ପୋଡ଼ି ହେବାକୁ ବି ଜାଣିଛନ୍ତି କାହିଁକି? କଥା ଅଚ୍ୟୁତ ମାଳିକାରେ ଲେଖିଲେ, ନା ଆଷାଢ଼ ଶ୍ରାବଣ ସ୍ୱଭାବତ ବର୍ଷା ଦିନ ବୋଲି କହନ୍ତି ନାଇଁ। ଗ୍ରୀଷ୍ମ ବୈଶାଖ ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୌଦ୍ର ପରକାଶ, ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରସେ ଘନ ଘନ, ଭାଦ୍ର ଆଶ୍ୱିନ କାର୍ତ୍ତିକରେ ମୃଦୁମଳୟ ଗଗନରେ କହନ୍ତି ଏସବୁ କଥା। ନିର୍ମଳ ଶୋଭା ଜଗତରେ, ନିର୍ମଳ ଶୋଭା ଜଗତ। ତେଣୁ ମହାପୁରୁଷ କହିଲେ, କହିଲେ ବାବୁରେ ଯେ ଆଷାଢ଼ ଶ୍ରାବଣ ମାସ ବର୍ଷା ଦିନ ସ୍ୱଭାବତ ବର୍ଷା ଲାଗି ରହେ, କିନ୍ତୁ ସେତେବେଳେ ଯଦି ଘର ପୋଡ଼ି ହବ ଏ ଅଦିନରେ ହେଲାନି କି ଅତିଥିରେ ହେଲା। ମହାପୁରୁଷ କହିଲେ ଖାଲି ସେତିକି ନୁହେଁ, କହିଲେ ଆଶ୍ୱିନରେ ବଛା ମୁଣ୍ଡା ମେଳି, ଭାଦ୍ରବ ମାସର ଶେଷେ ଲହରୀ, ଭାଦ୍ରବ ମାସର ଶେଷେ ଲହରୀ, ଭାଦ୍ରବ ମାସର ଶେଷେ ଲହରୀ। କହିଲେ ଅଦିନରେ ସବୁ ମହାପୁରୁଷ କହିଲେ ଆଷାଢ଼ ମାସରେ ଘର ପୋଡ଼ି ତୁମେ ଦେଖିବ। ସେଇ କଥାକୁ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ମଧ୍ୟ ଆଲୋଚନା କରି ଦଶପଟଳ ମାଳିକା, ମାଳିକାର ନାମ ହେଲା ଦଶପଟଳ ମାଳିକା। ଏ ଦଶପଟଳ ମାଳିକାରେ ଅଚ୍ୟୁତାନନ୍ଦ କ'ଣ କହିଲେ? କହିଲେ ଆଷାଢ଼ ମାସେ ପୋଡ଼ୁଥିବ ହରା, ଶସ୍ୟ ଶ୍ରାବଣୀ ନଣ୍ଟିବ ନୀର, ଶସ୍ୟ ଶ୍ରାବଣୀ ନଣ୍ଟିବ ଦିନ, ଶସ୍ୟ ଶ୍ରାବଣୀ ନଣ୍ଟିବ ଦିନ। ଯେଉଁ କଥା କହୁଛନ୍ତି ଆଷାଢ଼ରେ ଘର ପୋଡ଼ି ହୋଇବ, ଶ୍ରାବଣରେ ଜଳ ନିଅଣ୍ଟ ଭାବ, ସେଇ କଥାକୁ ଅଚ୍ୟୁତାନନ୍ଦ ଦଶପଟଳ ମାଳିକାରେ କହିଲେ। କହିଲେ ଆଷାଢ଼ ମାସେ ପୋଡ଼ୁଥିବ ଘର, ଶସ୍ୟ ଶ୍ରାବଣୀ ନ ଅଣ୍ଟିବ ନୀର। ଶସ୍ୟ ପାଇଁ ଶ୍ରାବଣ ମାସରେ ନୀର କଲେ ପାଣି ଅଣ୍ଟିବ ନାହିଁ। ବୁଝିଲେ? ଅତି ସରଳ ଭାଷାରେ ମାଳିକାକୁ ଆମେ ବୁଝିବାକୁ ଚେଷ୍ଟା କରୁଛୁ। କହିଲେ ଶସ୍ୟ ଶ୍ରାବଣୀ ନ ଅଣ୍ଟିବ ନୀର। ଆଉ ଏତେବେଳେ ନିରଖ ହେବେ ଯେବେ ଚାଷୀ ଓଳା, ନିଶ୍ଚୟ ଜାଣିବ ଆସିଲା ବେଳ, ନିଶ୍ଚୟ ଜାଣିବ ଆସିଲା ବେଳ, ନିଶ୍ଚୟ ଜାଣିବ ଆସିଲା ବେଳ। ନିରୀଖ ହେବେ ଯେବେ ଚାଷୀ କୂଳ, ନିଶ୍ଚୟ ଜାଣିବ ଆସିଲା ବେଳ। ଯେତେବେଳେ ଚାଷୀ କୂଳ ମାନେ ନିରେଖ ହେବେ ବର୍ଷା ଅଭାବରୁ, ଜାଣିବ ଯେ ବେଳ କାଳ ଆସିଗଲା ବୋଲି। ପୁନଶ୍ଚ ମହାପୁରୁଷ କହିଲେ ଚୈତ୍ର ମାସରେ ବଢ଼ିବ ନଈ, ଝଟା ହେବ ବୃକ୍ଷ ପତ୍ର ନଥାଇ, ଝଟା ହେବ ବୃକ୍ଷ ପତ୍ର ନଥାଇ, ଝଟା ହେବ ବୃକ୍ଷ ପତ୍ର ନରହେ। ଚୈତ୍ର ମାସରେ ବଢ଼ିବ ନଈ, ଚୈତ୍ର ମାସରେ ନଈ ବଢ଼ି ହେବ, କିନ୍ତୁ ଗଛରେ ପତ୍ର ଟିକେ ରହିବ ନାହିଁ, ଗଛ ଗୁଡ଼ିକ ଝଟା ହେଇଯିବ ପତ୍ର ନଥାଇ। ଏଭଳି କଥା ମାଳିକାରେ ଲେଖିଲେ। ସେତେବେଳେ କାତର ହୋଇବେ ଭକତ ଗଣ, ବ୍ରହ୍ମ ଏକାକ୍ଷର ମନ୍ତ୍ର ବସାଣ, ବ୍ରହ୍ମ ଏକାକ୍ଷର ମନ୍ତ୍ର ବସାଣ, ବ୍ରହ୍ମ ଏକାକ୍ଷର ମନ୍ତ୍ର ବସାଣ। କାତର ହୋଇବେ ଭକତ ଗଣ। ଏଇ ଘଟଣା ଗୁଡ଼ିକ ଦେଖି ଭକ୍ତମାନେ କାତର ହେଇଯିବେ। ଅଦିନରେ ଅତିଥିରେ ସବୁ ହେଉଛି। ଅତିଥିରେ ରଥଯାତ୍ରା ହେଲା, ଅତିଥିରେ ଧନୁଯାତ୍ରା ହେଉଛି, ଅତିଥିରେ ଫଗୁ ଦୋଳ ମେଲଣ ମଧ୍ୟ ହେଉଛି, ଅତିଥିରେ ସବୁ ଘଟଣା ଗୁଡ଼ିକ ଘଟୁଛି। ସେତେବେଳେ ମହାପୁରୁଷ ଭକ୍ତମାନେ କାତର ହେଇଯିବେ ଏଗୁଡ଼ିକୁ ଦେଖି। କି ଆଶ୍ଚର୍ଯ୍ୟ ଘଟଣା, କ'ଣ ଏଇ ଘଟଣା ଘଟିବାକୁ ଯାଉଛି। ଆଉ ଲକ୍ଷେ ଛୋଲି ସେହି ଦିନ ଫିଟିବ, ହାଡ଼ିଆ କମାର ପରସୁଥିବ, ହାଡ଼ିଆ କମାର ପରସୁଥିବ, ହାଡ଼ିଆ କମାର ପରସୁଥିବ। ଲକ୍ଷେ ଚୁଲି ସେଇଦିନ ଫିଟିବ ଛତିଆରେ, ହାଡ଼ିଆ କମାର ପରସୁ ଥିବ। କେତେବେଳେ? ଅଦିନରେ ରଥଯାତ୍ରା ଦିନେ କଳିଯୁଗରେ ହେବ, ଆଶ୍ୱିନ ମାସରେ ଦେଖିବେ ଆପଣ। ଜ୍ଞାନୀ ଗୁଣୀମଣ୍ଡଳୀ, ଆଜିର ମାଳିକା ବଚନ ଆଲୋଚନାରେ ଏ ବିଷୟ ଆମେ ଆଲୋଚନା କଲେ ଯେ ଅତିଥିରେ ଅଦିନରେ କଳିଯୁଗରେ ଦିନେ ରଥଯାତ୍ରା ହେବ। ତାହା କେବେ ହେବ, ହେଲେ କ'ଣ କ'ଣ ସଂସାର ଘଟଣା ଗୁଡ଼ିକ ଏ ଦୁନିଆରେ ସଂସାର କଳିଯୁଗରେ ଘଟିବ, ଏ ବିଷୟ ଆମେ ଆଲୋଚନା କଲେ। ଆଜି ତ ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା।